ନେତ୍ର ଜାଣେ ସିନା ତୁ କଳାବଦନ, କେବେ ଦେଖିବି ସେ ରୋହିଣୀ ନନ୍ଦନ। ସିଦ୍ଧ ଶ୍ରୀ ବଳଦେବ ତୋର ତୁଳସୀ ସ୍ପନ୍ଦନ, ରେବତୀ ରମଣ ହଳ ମୂଷଳ ଧାରଣ। ଉତ୍କଳ ମାଟିରେ ପ୍ରକୃତି କୋଳରେ ଦେବତା ହାତରେ ହୋଇଛି ଗଢ଼ା ତୁଳସୀ କ୍ଷେତ୍ର ଏ କେନ୍ଦ୍ରାପଡ଼ା। ଏଠାକାର ଲୋକଙ୍କ ମନରେ ରହିଛି ଭାଇଚାରା ଭରା ସ୍ନେହଛିଟା। ସତେ ଯେପରି କଥାରୁ ଝରିଯାଏ ପ୍ରେମଭରା ରସାବଳୀର ମିଠା, ସେହିଭଳି ମିଠା ମିଠା ସ୍ମୃତିକୁ ସାଇତି ରଖିବା ପାଇଁ ଏହି ଜିଲ୍ଲାରେ ଗଢ଼ି ଉଠିଛି ଅନେକ ପୁରାତନ ମନ୍ଦିର ଓ କୀର୍ତ୍ତିରାଜି। କେନ୍ଦ୍ରାପଡ଼ାର ସବୁଜ ମାଟିରେ ପବିତ୍ର ସ୍ପର୍ଶ ଦେଇଥିବା ବଳଦେବ ଜୀଉ ମନ୍ଦିର ସେଗୁଡ଼ିକ ମଧ୍ୟରୁ ସ୍ୱତନ୍ତ୍ର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେନ୍ଦ୍ରାପଡ଼ାର ପରିଚୟଦାତା ରୋହିଣୀ ନନ୍ଦନ ଭଗବାନ ଶ୍ରୀ ବଳଦେବଜୀଉଙ୍କ ରୋଚକ ତଥା ରହସ୍ୟଭରା ମନ୍ଦିର ସମ୍ପର୍କରେ। ମୁଁ ଅର୍ପିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ଯେତେବେଳେ ମଣିଷର ସବୁ ରାସ୍ତା ବନ୍ଦ ହୋଇଯାଏ, ମଣିଷ ଯେବେ ନିରାଶ ଓ ଦୁଃଖୀ ହୋଇଯାଏ, ସେତେବେଳେ ଗୋଟିଏ ନୂଆ ଆଶା ଉକ୍ତ ବ୍ୟକ୍ତି ଆଗରେ ଆସି ଉଭା ହୁଏ। ଏକ ଅଦୃଶ୍ୟ ଶକ୍ତି ନୀରବରେ ତା'ର କାମ କରି ମଣିଷକୁ ଋଣୀ କରିଦେଇ ଚାଲିଯାଇଥାଏ। ସେହିପରି ଏକ ଅଦୃଶ୍ୟ ଶକ୍ତି, ଯେ କି ଚାଷୀ ହସିଲେ ଦୁନିଆ ହସେ ବାର୍ତ୍ତାର ଯଥାର୍ଥ ପ୍ରଦାନ କରିବା ପାଇଁ ହାତରେ ହଳ ମୂଷଳ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜ୍ୟେଷ୍ଠ ଭ୍ରାତା ବଳରାମ ରୂପେ ଅବତରଣ କରିଥିଲେ। ଶ୍ରୀମନ୍ଦିରକୁ ନିଜର ଲୀଳାକ୍ଷେତ୍ର ଭାବେ ବାଛି ନେଇଥିବା ପତିତପାବନ ଜଗନ୍ନାଥଙ୍କ ପରି ମହାପ୍ରଭୁ ବଳଭଦ୍ର ମଧ୍ୟ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରକୁ ନିଜର ବାସସ୍ଥଳୀ ଭାବେ ବାଛି ନେଇଥିଲେ। ଭଗବାନ ବଳରାମ ଦୁଷ୍ଟ ରାକ୍ଷସ କନ୍ଦରାସୁରଙ୍କୁ ବଧ କରି ତାଙ୍କର କନ୍ୟା ତୁଳସୀଙ୍କୁ ବିବାହ କରିଥିବାରୁ ଏହି ସ୍ଥାନର ନାମ କେନ୍ଦ୍ରାପଡ଼ା ହୋଇଛି ଏବଂ ମାତା ତୁଳସୀ ଏହି କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ଏହାର ନାମ ତୁଳସୀ କ୍ଷେତ୍ର ହୋଇଛି ବୋଲି ବିଶ୍ୱାସ କରାଯାଏ। ତୁଳସୀ କ୍ଷେତ୍ରର ଏହି ପ୍ରସିଦ୍ଧ ମନ୍ଦିର ମୁଖ୍ୟ କେନ୍ଦ୍ରାପଡ଼ା ସହରଠାରୁ 2 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମକୁ ଇଚ୍ଛାପୁର ଗ୍ରାମର କେନ୍ଦ୍ରରେ ଅବସ୍ଥିତ। ଓଡ଼ିଶାର ଅନ୍ୟାନ୍ୟ କୀର୍ତ୍ତିରାଜି ମଧ୍ୟରୁ ଏହା ଅନ୍ୟତମ। ଏହି ମନ୍ଦିରରେ ହଳଧର ବଳରାମଙ୍କ କନିଷ୍ଠ ଭ୍ରାତା ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ପୂଜା ପାଇଥାନ୍ତି। ଶ୍ରୀକ୍ଷେତ୍ରର ତିନି ଠାକୁରଙ୍କ ପରି ଏହି ମନ୍ଦିରର ଦେବତାଙ୍କ ବିଗ୍ରହ କାଠରେ ନିର୍ମିତ ହୋଇନାହିଁ, କିନ୍ତୁ ଏଠାରେ ପୂଜା ପାଉଥିବା ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଓ ସୁଦର୍ଶନଙ୍କ ସହ ଭଗବାନ ବଳରାମ ପାଷାଣ ବିଗ୍ରହ ବା ମଣି ବିଗ୍ରହ ରୂପେ ପୂଜା ପାଇଥାନ୍ତି। ଏତଦ୍ ବ୍ୟତୀତ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ନବକଳେବର ପର୍ବ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଏହି ମନ୍ଦିରର ଅଧିଷ୍ଠାତା ତଥା ପ୍ରଭୁ ବଳରାମ ସିଦ୍ଧ ବଳଦେବଜୀଉ ନାମରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଅନେକ ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱପ୍ନେଶ୍ୱର ମହାପାତ୍ର ନାମକ ଏକ ଧନୀ ବ୍ରାହ୍ମଣ ବସବାସ କରୁଥିଲେ। ସେ ନିଜର ଗାଈମାନଙ୍କ ଦେଖାଶୁଣା ପାଇଁ ସିଦ୍ଧଦାସ ନାମକ ଜଣେ ଶାନ୍ତ ସରଳ ବାଳକକୁ ଗାୟଳ ଭାବେ ନିୟୋଜିତ କରିଥିଲେ। ସେ ମଧ୍ୟ ଗାଈମାନଙ୍କୁ ଚରାଇବା ପାଇଁ ପ୍ରତିଦିନ ଜଙ୍ଗଲକୁ ଯାଉଥିଲେ। ହଠାତ୍ ଥରେ ସିଦ୍ଧଦାସ ଦେଖିବାକୁ ପାଇଲେ କି ଯେ ସବୁ ଗାଈ ମଧ୍ୟରୁ ଗୋଟିଏ କାଳି ଗାଈ କ୍ଷୀର ଦେବାରେ ଊଣା କରୁଛି ତଥା କିଛି କ୍ଷୀର ଦେଉନାହିଁ। ତେଣୁ ସେ ଗାଈର କ୍ଷୀର କୁଆଡ଼େ ଯାଉଛି ବୋଲି ଜାଣିବା ପାଇଁ ଗାଈଟି ଉପରେ ନଜର ରଖିଲେ। ଅନୁସନ୍ଧାନ କରୁ କରୁ ସେ ଦେଖିଲେ ଯେ ଗାଈଟି ପ୍ରତିଦିନ ଜଙ୍ଗଲରେ ଏକ ସ୍ଥାନରେ ପହଞ୍ଚିବା ପରେ ସ୍ୱତଃ ପ୍ରବୃତ୍ତ ଭାବେ ତା'ର କ୍ଷୀର ଝରି ଭୂମିରେ ପଡ଼ୁଛି। ଏହି କଥା ସେ ନିଜର ମାଲିକ ସ୍ୱପ୍ନେଶ୍ୱର ମହାପାତ୍ରଙ୍କୁ ଜଣାଇବା ପରେ ସେ ସିଦ୍ଧଦାସଙ୍କ ଦ୍ୱାରା ଉକ୍ତ ସ୍ଥାନକୁ ଖନନ କରାଇଥିଲେ। ଖନନ କରିବା ପରେ ସେ ସେଠାରୁ ବଳଦେବଙ୍କର ଏକ ବୃହତ ପଥର ବିଗ୍ରହ ପାଇଥିଲେ, ଯାହାକୁ ସେ ସମୟର ରାଜା ତୃତୀୟ ଅନଙ୍ଗ ଭୀମଦେବ ପରେ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରାଇଥିଲେ। ତେଣୁ ସିଦ୍ଧଦାସଙ୍କ ଦ୍ୱାରା ପ୍ରଭୁ ବଳଦେବଙ୍କର ଆବିଷ୍କାର ହୋଇଥିବାରୁ ସେ ସିଦ୍ଧ ବଳଦେବଜୀଉ ନାମରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭଗବାନ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରର ବିଶେଷତ୍ୱ ସମ୍ପର୍କରେ। ଆମେ ଦେଖୁଥିବା ବର୍ତ୍ତମାନର ମନ୍ଦିରଟି ବଳଦେବଜୀଉଙ୍କର ଆଦ୍ୟ ମନ୍ଦିର ନୁହେଁ। ଷୋଡ଼ଶ ଶତାବ୍ଦୀରେ ନିର୍ମିତ ଭଗବାନଙ୍କ ପ୍ରାଚୀନ ମନ୍ଦିରକୁ 1661 ଖ୍ରୀଷ୍ଟାବ୍ଦରେ ଭାଙ୍ଗି ମୋଗଲ ରାଜା ଔରଙ୍ଗଜେବ ଏକ ମସଜିଦ ନିର୍ମାଣ କରିଥିଲେ। ପରେ 1761 ଖ୍ରୀଷ୍ଟାବ୍ଦରେ ମରାଠା ରାଜା ରଘୁଜୀ ଭୋସଲେଙ୍କ ଦ୍ୱାରା ମସଜିଦ ଭାଙ୍ଗି ପୁନଃ ବଳଦେବଜୀଉଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ଇତିହାସ ପୃଷ୍ଠାରେ ଏହା ମଧ୍ୟ ବର୍ଣ୍ଣିତ ଅଛି ଯେ 1661 ଖ୍ରୀଷ୍ଟାବ୍ଦରୁ 1761 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭଗବାନ ଶ୍ରୀ ବଳଦେବଜୀଉଙ୍କୁ ଗୋଦାବରୀ ନଦୀତଟ ନିକଟସ୍ଥ ଜଙ୍ଗଲରେ ଅଜ୍ଞାତବାସରେ ରଖାଯାଇଥିଲା। ବର୍ତ୍ତମାନର ବଳଦେବଜୀଉ ମନ୍ଦିର 2 ଏକର 6 ଡିସିମିଲ ପରିମିତ ସ୍ଥାନରେ ଅବସ୍ଥିତ। ମନ୍ଦିରଟି ଦୁଇ ଭାଗରେ ବିଭକ୍ତ। ଗୋଟିଏ ପାଖରେ ବିଭିନ୍ନ ମନ୍ଦିର ରହିଥିବା ବେଳେ ଅନ୍ୟ ପାଖରେ ଉଦ୍ୟାନ ରହିଅଛି। ମନ୍ଦିରର ପାଚେରୀ 14 ଫୁଟ ଉଚ୍ଚ ଅଟେ। ଏଠାରେ ଥିବା ପ୍ରଥମ ବେଢ଼ାରେ ଚାରୋଟି ମୁଖ୍ୟ ମନ୍ଦିର ରହିଅଛି। ପ୍ରଥମ ବଡ଼ ଦେଉଳ ବା ଶ୍ରୀମନ୍ଦିର, ଦ୍ୱିତୀୟରେ ମଝି ମନ୍ଦିର ବା ଭୋଗ ମଣ୍ଡପ, ତୃତୀୟରେ ଜଗମୋହନ ବା ନାଟ ମଣ୍ଡପ, ଚତୁର୍ଥରେ ବାଟ ମନ୍ଦିର ବା ମୁଖଶାଳା। ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭଟି 40 ଫୁଟ ଉଚ୍ଚତା ବିଶିଷ୍ଟ। ମୁଖ୍ୟ ମନ୍ଦିର ବା ଶ୍ରୀମନ୍ଦିରର ଉଚ୍ଚତା 75 ଫୁଟ ଏବଂ ଓସାର 40 ଫୁଟ ବିଶିଷ୍ଟ। ପୁରାତନ ସପ୍ତପା ବର୍ଷ ନିର୍ମାଣ ଆଧାରରେ ଏହାକୁ ବଉଳମାଳିଆ ପଥର ବ୍ୟବହାର କରି ନିର୍ମାଣ କରାଯାଇଛି। ମନ୍ଦିରର ଚୂଡ଼ାରେ ରାମାନଦୀ ଚିତା ଏବଂ ବ୍ରହ୍ମ ନୀଳଚକ୍ର ରହିବା ସହ ଶୀର୍ଷକରେ ନୀଳଚକ୍ର ବାନା ଉଡ଼ୁଥାଏ। ମନ୍ଦିରର ମୁଖଦ୍ୱାରର ଦୁଇ ପାର୍ଶ୍ୱରେ ହାତୀକୁ ମାଡ଼ି ବସିଥିବା ଦୁଇଟି ବିଶାଳ ସିଂହ ମୂର୍ତ୍ତି ରହିଅଛି। ଏହାପରେ ସାତଟି ପବିତ୍ର ପାହାଚ ଅତିକ୍ରମ କଲେ ମୁଖଶାଳାକୁ ପ୍ରବେଶ କରିଥାନ୍ତି ଭକ୍ତ। ମନ୍ଦିରରେ ଜଗମୋହନରେ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ମନ୍ଦିରର ଗର୍ଭଗୃହରେ ରତ୍ନ ସିଂହାସନରେ ବିଜେ କରିଥାନ୍ତି ତିନି ଠାକୁର, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ମନ୍ଦିରର ମୁଖଶାଳାରେ ପତିତପାବନ ଓ କ୍ଷେତ୍ରରକ୍ଷକ ହନୁମାନଙ୍କ ମୂର୍ତ୍ତି ରହିଅଛି। ଏତଦ୍ ବ୍ୟତୀତ ମନ୍ଦିର ବେଢ଼ାରେ ଥିବା ଅନ୍ୟ ମନ୍ଦିରଗୁଡ଼ିକ ହେଉଛି ନବଗ୍ରହ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର, ବୈକୁଣ୍ଠନାଥ ମନ୍ଦିର, କନକ ଦୁର୍ଗା ମନ୍ଦିର, ପାଦପଦ୍ମ ମନ୍ଦିର, ବାସୁଦେବ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ରେବତୀ ମନ୍ଦିର, ତୁଳସୀ ମନ୍ଦିର, କଳ୍କୀ ମନ୍ଦିର, ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ଓ ଶ୍ରୀରାମ ମନ୍ଦିର ଇତ୍ୟାଦି। ଏହିପରି ମନ୍ଦିରମାନ ସହ ରତ୍ନଭଣ୍ଡାର, ଝୁଲଣ ଗୃହ, ସ୍ନାନ ମଣ୍ଡପ ଓ ମୁକ୍ତିମଣ୍ଡପ ଆଦି ଅନ୍ୟ ସଂରଚନାମାନ ମଧ୍ୟ ରହିଅଛି। ଶ୍ରୀକ୍ଷେତ୍ର ପରି ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କ ପ୍ରସାଦ ସେବନ ଲାଗି ଆନନ୍ଦ ବଜାର ରହିଅଛି, ଯେଉଁଠାରେ ମହାପ୍ରଭୁଙ୍କ ଅନ୍ନ ଓ ସୁସ୍ୱାଦୁ ବ୍ୟଞ୍ଜନ ସେବନ କରି ଭକ୍ତମାନେ ଆତ୍ମତୃପ୍ତି ଲାଭ କରିଥାନ୍ତି। ଆହୁରି ମଧ୍ୟ ହଳଧାରୀ ବଳଦେବ ଯେ ଭୋଗ ରସିକିଆ, ତାହା ସମସ୍ତଙ୍କୁ ଜଣା। ଏକାଧିକ ପ୍ରକାରର ଭୋଗ ଲାଗି ହେଉଥିଲେ ମଧ୍ୟ ଭଗବାନ ବଳଦେବଙ୍କର ରସାବଳି ଅଧିକ ପ୍ରିୟ ହୋଇଥାଏ। ମହାପ୍ରଭୁ ବଳିଆ ଠାକୁରଙ୍କ ପ୍ରିୟ ହୋଇଥିବାରୁ ଏହି ରସରେ ଭରପୁର ରସାବଳି କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଖାଦ୍ୟ ଭାବେ ଜଣାଯାଏ ବୋଲି ବିଶ୍ୱାସ କରାଯାଏ। ଏହାଛଡ଼ା ପାଟୁଳି ପିଠା ମଧ୍ୟ ତାଙ୍କର ଅନ୍ୟ ପ୍ରିୟ ଖାଦ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭଗବାନ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଅନୁଷ୍ଠିତ ହେଉଥିବା କେତେକ ବିଶେଷ ପର୍ବ ଓ ବେଶଭୂଷା ସମ୍ବନ୍ଧରେ। ହଳ ମୂଷଳଧାରୀ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନିତ୍ୟ ବ୍ୟବହାର ଜିନିଷ ମଧ୍ୟରେ ତୁଳସୀ ସର୍ବପ୍ରିୟତମ ହୋଇଥାଏ। ସେଥିଲାଗି ପ୍ରତ୍ୟେକ ସକାଳ ପୂଜାରେ ପାଦରେ, ମଧ୍ୟାହ୍ନରେ ନାଭିରେ ଏବଂ ରାତ୍ରି ବଡ଼ସିଂହାର ସମୟରେ ମହାପ୍ରଭୁଙ୍କ ମଥାରେ ତୁଳସୀ ଲାଗି କରାଯାଇଥାଏ। କେନ୍ଦ୍ରାପଡ଼ାସ୍ଥିତ ଏହି ମନ୍ଦିରରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ପ୍ରତ୍ୟେକ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପବିତ୍ର ରକ୍ଷାବନ୍ଧନ ଦିନ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଭାଇ ଭଉଣୀ ସମ୍ପର୍କର ଉତ୍କୃଷ୍ଟ ନିଦର୍ଶନ ଏହି ରାକ୍ଷୀ ପୂର୍ଣ୍ଣିମାରେ ପୁରୀରୁ ମା ସୁଭଦ୍ରା ପଠାଇଥିବା ରାକ୍ଷୀ ଭଗବାନ ବଳଦେବଜୀଉଙ୍କ ହାତରେ ବନ୍ଧାଯାଇଥାଏ। ଏହି ଦିନ ଭଗବାନଙ୍କର ସ୍ୱତନ୍ତ୍ର ପୂଜା କରାଯିବା ସହ ପୂଜା ନୀତିକ୍ରାନ୍ତି ଅନୁସାରେ ହୋଇଥାଏ। ଏହି ଦିନ ପ୍ରଭୁଙ୍କୁ 1 ଲକ୍ଷ ତୁଳସୀ ଏବଂ ଯଜ୍ଞରେ 1 ଲକ୍ଷ ଆହୁତି ଅର୍ପଣ କରାଯାଇଥାଏ। ପବିତ୍ର ପୂର୍ଣ୍ଣିମା ରାହାସ ପୂର୍ଣ୍ଣିମା ତଥା ହୋଲିରେ ମଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଉତ୍ସବ ମୁଖରିତ ହୋଇ ଉଠିଥାଏ। ଦୋଳ ପୂର୍ଣ୍ଣିମା ଯିବାର 4 ଦିନ ପରେ ଶ୍ରୀଜୀଉଙ୍କ ରଥ ଦାଣ୍ଡରେ ଛାମୁ ମେଳନ ଅନୁଷ୍ଠିତ ହୋଇଥାଏ। ଏହି ମେଲଣର ମୁଖ୍ୟ ପ୍ରଭୁ ଲକ୍ଷ୍ମଣଜୀଉ ଓ ରାମଜୀଉ ପରସ୍ପର ବଳଦେବଜୀଉଙ୍କ ସମ୍ମୁଖରେ ବସିବା ପରେ ମେଲଣ ଆରମ୍ଭ ହୋଇଥିବାରୁ ଏହାକୁ ଛାମୁ ମେଲଣ କୁହାଯାଇଥାଏ ବୋଲି ବିଶ୍ୱାସ କରାଯାଇଥାଏ। ଏହି ମେଲଣରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥାନ୍ତି। ରାମଜୀଉ ଓ ଲକ୍ଷ୍ମଣଜୀଉ ଉଭୟ ବଳଦେବଜୀଉଙ୍କ ପାଖରେ ରଙ୍ଗଲାଗି କରିବା ପରେ କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଥାଏ ରଙ୍ଗ ଖେଳ। ସାରା ଓଡ଼ିଶାରେ ଗୋଟିଏ ଦିନ ହୋଲି ପାଳନ କରାଯାଉଥିଲା ବେଳେ ଏଠାରେ ଏହା ପରଦିନ ନିଆରା ଢଙ୍ଗରେ ହୋଲି ପାଳନ କରାଯାଇଥାଏ। ଧର୍ମମାସ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ବିଶେଷ ରୀତିନୀତିରେ ପୂଜା କରାଯାଇଥାଏ। ପଞ୍ଚୁକର 5 ଦିନରେ କନ୍ଦରାସୁର ବଧ ବେଶ, ପ୍ରଳମ୍ବାସୁର ବଧ, ଗରୁଡ଼ ବେଶ, ତୁଳସୀ ବିବାହ ବେଶ ଏବଂ ବାନର ବେଶ ସହିତ ପୂର୍ଣ୍ଣିମାରେ ପଦ୍ମ ବେଶରେ ଶୃଙ୍ଗାରିତ ହୋଇଥାନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ଘୋଷଯାତ୍ରା ଅନୁରୂପ ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପୁରୀରେ ତିନି ଠାକୁର ତିନୋଟି ରଥରେ ବିରାଜମାନ କରୁଥିବା ବେଳେ ତୁଳସୀ କ୍ଷେତ୍ରରେ ଗୋଟିଏ ରଥରେ ତିନି ଠାକୁର ବିରାଜମାନ କରିଥାନ୍ତି। ରଥର ବିଶେଷତ୍ୱ ହେଉଛି, ରଥରେ ଲାଗିଥିବା 14ଟି ଚକ 14 ବ୍ରହ୍ମାଣ୍ଡର ପ୍ରତୀକ ଅଟନ୍ତି। ରଥର ଉଚ୍ଚତା 65 ଫୁଟ ଅଟେ ଏବଂ ଏହି ରଥର ନିର୍ମାଣରେ 1013 ଖଣ୍ଡ କାଠ ବ୍ୟବହାର କରାଯାଇଥିଲା। ପ୍ରଭୁ ଶ୍ରୀ ବଳଦେବଙ୍କ ଏହି ପବିତ୍ର ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ବରାହଜୀଉ, ଆଖଣ୍ଡଳମଣି, ବିରଜା ଓ ମହାପ୍ରଭୁ ଜଗନ୍ନାଥଙ୍କ ପୁରୀ ମନ୍ଦିର ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.